ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଆପଣମାନେ ସମସ୍ତେ ଫ୍ଲିପକାର୍ଟ ଜାଣିଥିବେ ଆଉ ଏ ଫ୍ଲିପକାର୍ଟରୁ ଅନଲାଇନ୍ରୁ ଆମେ କିଛି ବି ଜିନିଷ କିଣିପାରିବା। ତା ସହିତ ଆସନ୍ତାକାଲିଠାରୁ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବିଗ୍ ଦିୱାଲି ସେଲ୍ ଚାଲିବ, ଯେଉଁଟାକି ଆପଣ କିଛି ବି କିଣିପାରିବେ, ବହୁତ ଶସ୍ତାରେ ମିଳିପାରିବ, ଆପଣଙ୍କୁ ଡିସକାଉଣ୍ଟ ଚାଲିଛି। କିନ୍ତୁ ତାରି ଭିତରେ ଆଉ ଏକ ଅଫର୍ ଚାଲିଛି ଯାହାକି ମାତ୍ର ଦେଖିପାରୁଥିବେ, ସେ ଫ୍ଲିପକାର୍ଟ ଆପଣ ଓପନ୍ କରିବେ ଏମିତିକି ଯଦି ଆପଣ ନ ପାଇବେ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ ଦେଖିପାରୁଥିବେ। କଳରେ ରିୱାର୍ଡ ଅର୍ଥ 2 ଲକ୍ଷ ଟଙ୍କା ପର୍ ଡେ, ତା ସହିତ ଜିତିପାରିବେ ଆସୁସ୍ର 6Z ଯାହାକି 32,000 ତା'ର ରେଟ୍ ଅଛି, ଏମିତିକି ଆହୁରି ବହୁତ କିଛି ମାତ୍ର 1 ଟଙ୍କାରେ ଦେଖିପାରୁଥିବେ। ପ୍ଲେନ୍ ଆଉ ଗେମ୍ ଜୋନ୍ ଲେଖା ହେଇଛି, ତ ସିମ୍ପଲି ଆମେ ଏହାର ଉପରେ କ୍ଲିକ୍ କରିନୁ ଏଇ ବ୍ୟାନର ଉପରେ। ତ ଆପଣ ଚାହିଁଲେ ମୋ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍, ଯଦି ନ ପାଇପାରିବେ ତାହେଲେ ମୋ ଡେସ୍କ୍ରିପ୍ସନ୍ ଆପଣ ପାଇପାରିବେ। ତ ଏମିତି ଆସିଲା ପରେ ପର୍ ଡେ ଆପଣଙ୍କୁ 2 PM 12 ବାଜି ଆପଣଙ୍କୁ ଚାଲୁ ହେଉଛି, ଦେଖିପାରୁଥିବେ ଷ୍ଟାର୍ଟ ଆହୁରି ମଧ୍ୟ 4 ଘଣ୍ଟା ଆହୁରି ଅଛି। ତେବେ ଫାଷ୍ଟ ଆଜି ଆପଣ ମିଳିପାରିବେ କ'ଣ, ତ ଏଠି ମୋତେ ଦେଇଦେଇଛି, ଆପଣ ଏଇଠି ଆମେ ଆହୁରି କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ ନିଜେ ବି କ'ଣ କ'ଣ ଅଫର୍ ଚାଲିଛି ବୋଲି। ଆଜି କ'ଣ ମିଳିପାରିବ ନା ଆପଣଙ୍କୁ ଗୋଟେ ଦେଇଛି, ଦେଖନ୍ତୁ ଟ୍ରିପଲ୍ ଡ୍ରାଇଭର୍ ହେଡ଼୍ସେଟ୍ ଗୋଟେ ମିଳୁଛି, ତା ସହିତ ଆପଣଙ୍କୁ 2 ଜଣଙ୍କୁ ମିଳିବ ଟଙ୍କାଟେ ଲେଖାଏଁ। ତା ସହିତ ଆହୁରି 100 ୱିନର୍କୁ କ'ଣ ମିଳିବ ନା 50 ଟଙ୍କା ଲେଖାଏଁ ଭାଉଚର୍ ମିଳିବ। ଟୋଟାଲି ଆପଣଙ୍କୁ ଆଜି 102 ଜଣଙ୍କୁ ପେମେଣ୍ଟ ମିଳିବ, ଯେଉଁଟାକି ଆପଣ ଏଇସବୁ ଗିଫ୍ଟ ମିଳିପାରିବ। ତ କିପରି, ବାସ୍ ଆପଣ ଯେତେବେଳେ ଟାଇମ୍ ହୋଇଯିବ 12ଟା ବେଳେ ଆପଣ ଚାହିଁଲେ ଏଇଠି ନୋଟିଫାଏ ମି କରିପାରିବେ, ଅଟୋମେଟିକ୍ ଆପଣ ମଧ୍ୟ ନୋଟିଫିକେସନ୍ ଆସିବ। ନହେଲେ 12ଟାରେ ହେବ, ଆପଣ ଫଟାଫଟ ଯାହା ବି କିଛି କୁଇଜ୍ ଆସିବ, 10ଟି କ୍ୱେଶ୍ଚିନ୍ରେ ଆପଣ 10ଟି ଫଟାଫଟ ଆନ୍ସର୍ ଦେବେ, ଯାହା ବି ଅପ୍ସନ୍ ଆସିବ ଖାଲି ଫଟାଫଟ ଆନ୍ସର୍ ଦେବାର ଅଛି। ଯଦି ଆପଣ ନସିବ ଠିକ୍ ଲାଗିଗଲା ତେବେ ନିହାତି ଆପଣ ପାଇପାରିବେ। ଏଇଭଳି ଭାବରେ ମୋବାଇଲ ବି ଦେଉଛି, ତା ସହିତ ମଧ୍ୟ ପର୍ ଡେ ଅଲଗା ଅଲଗା କିଛି ନା କିଛି ଆପଣଙ୍କୁ ମିଳିପାରିବ। ତ ଏଇଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚିବା କଥା କି କାହିଁକିନା ଏମିତି ଫ୍ଲିପକାର୍ଟରେ ଏମିତି କିଛି ଅଫର୍ ଦେଇଦେଇଛି ଯାହାକି ବହୁତ ବଡ଼, ଆଉ ସମସ୍ତେ ଜାଣି ରଖିବା ଦରକାର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସାଙ୍ଗସାଥୀମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ କି ଭାଇ ଆସୁସ୍ 6Z ଜବରଦସ୍ତ ଫୋନ୍ଟି ଆପଣ 1 ଟଙ୍କାରେ ଜିତିପାରିବେ, ଯାହାର ଲକ୍ ଲାଗିଯିବ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦେବନ୍ତୁ। ବାଏ।